নমস্কার দর্শক বন্ধু, জয় জগন্নাথ। চলিত ইংরাজি সেপ্টেম্বর মাস 17 তারিখ 2023 মশিয়া দিন রবিঙ্কর চলন কন্যা রাশি রহব। 12টি রাশি মানক উপরে এর কিপর প্রভাব পড়ব আজর অধ্যায়ে আসুন আমি আলোচনা করা। সেপ্টেম্বর মাস 17 তারিখ কন্যা সংক্রান্তি সহিত পবিত্র বিশ্বকর্মা পূজা মধ্যে রহব। এই দিন রবি কন্যা রাশি চলন করিবে। বুধঙ্ক রাশি রবি ভাল ফল প্রদান করে থাকে। পূর্বর মঙ্গলঙ্কর চলন মধ্যে কন্যা রাশি রয়েছে। মঙ্গলঙ্কর শত্রু রাশি কন্যা অটে। রবি মঙ্গলঙ্কর পরস্পর যোগ রহব। এই দুইটি অগ্নিতত্ত্ব গ্রহ অটন্তি। বহুত শীঘ্র আপনার জীবনের ফলগুলো দিয়ে থাকে। যেতবে রবি কিংবা মঙ্গলঙ্কর দশা গোটে ব্যক্তি ভোগ করে থাকে, শীঘ্র সে ফল পাই তাহা শুভ হোক বা অশুভ হোক। এই দুইটি গ্রহ সরকারি ক্ষেত্র ঠার আরম্ভ করে বিভিন্ন ক্ষেত্রে আপনার সফলতা প্রাপ্তি করাই থাকে। দশম স্থানে যদি এই যোগ রয়ে মেডিকাল ক্ষেত্রে সে ব্যক্তি ভাল সুযোগ প্রাপ্তি করে থাকে। রবি হচ্ছেন পিতার কারক গ্রহ বা পিতৃকারক গ্রহ, সরকারি ক্ষেত্রর কারক গ্রহ, সরকারি কাজের কারক গ্রহ। সরকারি ক্ষেত্রে আপনার সফলতা প্রদান করে থাকে, আপনার আত্মবিশ্বাস বৃদ্ধি করে থাকে, শরীরকে সুস্থ রাখি থাকে। সকল শক্তির আরাধ্য দেবতা রবিঙ্কর উপাসনা নিয়মিত ভাবে করতু। যে ব্যক্তি মানে প্রাত স্নান করে সূর্যদেবঙ্কর উপাসনা নিয়মিত ভাবে করে থাকে, সে জীবনের মান সম্মান প্রাপ্তি করে থাকে। যদি আপনার জাতকরে রবি গ্রহটি কোণী পাপ গ্রহক প্রভাবরে যথা রাহু শনি ইত্যাদি গ্রহকর প্রভাবরে পীড়িত নথায়ে, তাহলে আপনার জীবনের সম্মান প্রাপ্তি হবার যোগ এ অধিক আনি থাকে। রবি গ্রহ বলবান লে পিতৃসুখ ঠার আরম্ভ করে সরকারি অফিস ঠার আরম্ভ করে সরকারি কার্যক্ষেত্র আপনার সফলতা প্রাপ্তি হবার যোগগুলিক রই থাকে। দর্শক বন্ধু, রবি গ্রহ যদি আপনার জন্মজাতকরে দুর্বল রয়েছে, প্রত্যেক দিন সূর্য পূজা করতু, আদিত্য হৃদয় সত্যম পাঠ করতু, লাল রঙর গাইকু প্রত্যেক রবিবার দিন রুটি সহিত গুড়, পাতি মাঙ্কড়ক রুটি সহিত গুড় রবিবার দিন খাইবাকু দিয়ন্তু। আপনার সক্ষম অনুযায়ী গুড় গহম ইত্যাদি গ্রহ বিপ্রমানঙ্কু আপনার রবিবার দিন দান দেলে অশুভত্ব দূরীকরণ হয়ে থাকে। দর্শক বন্ধু, 12টি রাশি মানক উপরে এর প্রভাব কিপর পড়ব আসন্তু আজর অধ্যায়ে আলোচনা করা। সর্বপ্রথম রাশি মেষ রাশি। মেষ রাশির ষষ্ঠ স্থানের রবিঙ্কর চলন রহব। আপনার জীবনের শুভ ফলগুলো প্রাপ্তি হবার যোগ রয়েছে। পরিশ্রম অনুযায়ী কর্মক্ষেত্রে উন্নতি লাভ হবার যোগ রয়েছে। ডেলি ইনকম বড়িবার সম্ভাবনা রয়েছে। কোর্ট কেস ইত্যাদি ক্ষেত্রে বিজয় লাভ হবার সম্ভাবনা রয়েছে। ছাত্রছাত্রী মানে কম্পিটিটিভ এক্সাম ক্ষেত্রে সফলতা প্রাপ্তি করবে। ঋণ আপনার এই সময় অধিক নিয়ন্তু না। মান সম্মান বৃদ্ধি পাইব। বন্ধুঙ্কর সহযোগ প্রাপ্তি হবার যোগ রয়েছে। এই সময় স্বাস্থ্য প্রতি আপনার টিকি সজাগ রহবা আবশ্যক। বিশেষ করে পেট জনিত পীড়ারে আপনার সময় সময় পীড়িত হয়ে পড়তে, অন্যথা অন্যান্য ক্ষেত্রগুলি আপনার শুভপ্রদ রহব। দর্শক বন্ধু, এবার আসন্তু জানিবা বৃষ রাশি ফলাফল কিপর রহব। বৃষ রাশি পঞ্চম স্থানের রবিঙ্কর চলন রহব। পূর্বর মঙ্গলঙ্কর চলন মধ্যে পঞ্চম স্থানের রুথবার সন্তান মানকর স্বাস্থ্য হানি হবার যোগ রয়েছে। সে জিদি বা চিড়চিড়া স্বভাবর হয়ে পড়তে। আপনার পেটরে কিছু সমস্যা বড়িপারে। পেট জনিত রোগের আপনার পীড়িত হবার সম্ভাবনা রয়েছে। ব্যবসায় বাণিজ্য ক্ষেত্রে উন্নতি লাভ হবার সম্ভাবনা রয়েছে। কারবার ক্ষেত্রে উন্নতি আসব। ছাত্রছাত্রী মানে বিশেষ করে টেকনিকাল শিক্ষা ক্ষেত্রে সফলতা প্রাপ্তি করিবার যোগ রয়েছে। ঘর পরিবারকে নেই কার্যভারগুলো অধিক বৃদ্ধি পাইবার সম্ভাবনা রয়েছে। পরিশ্রম অনুযায়ী আপনার আর্থিক উন্নতি হবার সম্ভাবনা রয়েছে। দর্শক বন্ধু, এবে আসন্তু জানিবা মিথুন রাশির ফলাফল কিপর রহব। মিথুন রাশির ব্যক্তি মানকপাই চতুর্থ স্থানরে রবিঙ্কর চলন রহব। মঙ্গল মধ্যে পূর্বর চতুর্থ স্থানে রুথবার পারিবারিক চাপ পারিবারিক অশান্তি অনেক সময় বৃদ্ধি পাইব। ঘর ভিতরে অশান্তির বাতাবরণ সৃষ্টি হয়ে কাহা কাহা সহ বিবাদ ইত্যাদি উপজিবার সম্ভাবনা রহিপারে। তেমন ঘর পরিবার সহ আপন ভাল সময় বিতা সমস্ত সহমতি কাজগুলি করা চেষ্টা করতু। অন্যথা চাকরি বাকরি ক্ষেত্র ঠার আরম্ভ করে কর্মক্ষেত্রে সফলতা প্রাপ্তি হব। আর্থিক ক্ষেত্রে উন্নতি আসবার
ସମ୍ଭାବନା ରହିଛି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ବନ୍ଧୁଙ୍କ ସହିତ ସମ୍ପର୍କ ବେଳେବେଳେ ହାନି ହୋଇପାରେ, ତାଙ୍କ ସହିତ ସୁସମ୍ପର୍କ ବୃଦ୍ଧି କରିବା ଆବଶ୍ୟକ। ଦଶ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ତୃତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ଆପଣ କୌଣସି ନୂତନ କର୍ମ ଏହି ସମୟରେ ଆରମ୍ଭ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳ ହେବେ। ନୂଆ କାମ କରିବା ପାଇଁ ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନେ ଲେଖାପଢ଼ା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। କର୍ମମୟ ଜୀବନରେ ପରିବର୍ତ୍ତନର ଯୋଗ ଅନେକ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଆରୋଗ୍ୟତା ଲାଭ ହେବାର ସମ୍ଭାବନା ରହିଛି। ଯେଉଁମାନେ ଇନଫର୍ମେସନ୍ ଟେକ୍ନୋଲୋଜି ବା କମ୍ୟୁନିକେସନ୍ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି ସେମାନେ ବିଭିନ୍ନ ଦିଗରେ ସଫଳତା ପାଇବାର ଯୋଗ ରହିଛି। ଶତ୍ରୁମାନେ ପରାଜିତ ହେବେ। ଆପଣଙ୍କର ପରିଶ୍ରମ ବୃଦ୍ଧି ପାଇବ। ପରିଶ୍ରମ ଅନୁଯାୟୀ ଆର୍ଥିକ କ୍ଷେତ୍ରରେ ଆପଣ ମଧ୍ୟ ଉନ୍ନତି ଆଣିପାରିବେ। ନିଜ ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କାହା ସହିତ କଳି ଝଗଡ଼ା ଇତ୍ୟାଦି କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଦ୍ୱିତୀୟ ସ୍ଥାନରେ ରବିଙ୍କର ଚଳନ ରହିବ। ଆପଣଙ୍କର ରାଶିର ଅଧିପତି ଦ୍ୱିତୀୟ ସ୍ଥାନରେ ଚଳନ କରୁଥିବାରୁ ଜୀବନରେ ଅନେକ ପରିବର୍ତ୍ତନର ଯୋଗ ରହିଛି। ମଙ୍ଗଳଙ୍କ ସହିତ ରବିଙ୍କର ଯୋଗ ବାଣୀ ସ୍ଥାନରେ ରହୁଥିବାରୁ ଆପଣ କାହାକୁ କଟୁ ଭାଷା ଇତ୍ୟାଦି ପ୍ରୟୋଗ କରିପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ନଚେତ ଦୈନନ୍ଦିନ ଜୀବନରେ ଆପଣ ସମସ୍ୟା କିଛି ଭୋଗ କରିପାରନ୍ତି। ମୁଖରେ କିଛି ସମସ୍ୟା ବଢ଼ିପାରେ। କୁଟୁମ୍ବଜନକୁ ନେଇ ଅଶାନ୍ତି କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରୋଜଗାର ପୂର୍ବ ମାସ ଠାରୁ ଏ ମାସରେ ଭଲ ଆସିବାର ସମ୍ଭାବନା ରହିଛି, କିନ୍ତୁ ରୋଜଗାର ତୁଳନାରେ ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି କିଛି ହେବାର ସମ୍ଭାବନା ଏ ମାସରେ ମଧ୍ୟ ରହିଛି। ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରି ଆପଣ ନିଜ କାର୍ଯ୍ୟରେ ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିରେ ରବିଙ୍କର ଚଳନ ରହୁଥିବାରୁ ବ୍ୟାଧିପତି ଏବଂ ଅଷ୍ଟମାଧିପତି ମଙ୍ଗଳଙ୍କର ଚଳନ ମଧ୍ୟ ରହିଛି। ଆପଣଙ୍କ ରାଶିରେ ବ୍ୟାଧିପତି ରବି ଅଟନ୍ତି, ତେଣୁ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଜାଗ ରହିବେ। ରକ୍ତଚାପ ବୃଦ୍ଧି ପାଇବାର ସମ୍ଭାବନା ଏହା ବଢ଼ାଇବ। ପାଦ ଗୋଡ଼ରେ ସମସ୍ୟା ସମୟ ସମୟ ବଢ଼ିପାରେ। ମୁଣ୍ଡଜନିତ ପୀଡ଼ାରେ ଆପଣ ପୀଡ଼ିତ ହୋଇପାରନ୍ତି। ଶରୀରରେ ଆଘାତ ଲାଗିବାର ସମ୍ଭାବନା ରହୁଥିବାରୁ ଆପଣ ଟିକେ ଅଧିକ ଯତ୍ନବାନ ହେବେ। ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ। ଆଦିତ୍ୟ ହୃଦୟସୋତ୍ତମ ପାଠ କରନ୍ତୁ। ହନୁମାନଙ୍କର ପୂଜା ଅର୍ଚ୍ଚନା କରି ଦୂର ସ୍ଥାନକୁ ଯାତ୍ରା କରିବା ଆବଶ୍ୟକ। ଏହି ସମୟରେ କୌଣସି ହଠାତ୍ ନୂଆ ନିଷ୍ପତ୍ତି ଗୁଡ଼ିକ ଆପଣ ନିଅନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଏହା ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇପାରେ। ଜୀବନସାଥୀଙ୍କୁ ନେଇ ଆପଣଙ୍କର ଚିନ୍ତା ସାମାନ୍ୟତମ ବଢ଼ିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟରେ ଆପଣ ହଠାତ୍ ବଡ଼ ଧରଣର ନିବେଶ କିଛି କରନ୍ତୁ ନାହିଁ। ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣ ଜୀବନରେ ମଧ୍ୟ ସାମାନ୍ୟ ଦିଗରେ କିଛି ସଫଳତା ପ୍ରାପ୍ତି କରିପାରନ୍ତି। କର୍ମକ୍ଷେତ୍ରରେ ପରିଶ୍ରମ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ସଂଘର୍ଷ ଟିକେ ଆପଣ ସାମାନ୍ୟତମ କରିବେ। ଆର୍ଥିକ କ୍ଷେତ୍ରରେ ଦେଖିବା ଧନର ଦିଗଟି ଆପଣଙ୍କର ଭଲ କିଛି ନା କିଛି ରହିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ଦ୍ୱାଦଶ ସ୍ଥାନରେ ରବିଙ୍କର ଚଳନ ରହିବ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି କରିବେ। ଆର୍ଥିକ ଲାଭ ପାଇବା ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, କିମ୍ବା ଚାକିରି କ୍ଷେତ୍ରରେ ଟ୍ରାନ୍ସଫର୍ ଇତ୍ୟାଦି ହେବାର ସମ୍ଭାବନା ଏହା ବଢ଼ାଇବ। ଦାମ୍ପତ୍ୟ ଜୀବନରେ କିଛି ପ୍ରତିକୂଳ ପ୍ରଭାବ ମଧ୍ୟ ଏହା ପକାଇପାରେ, ଯେହେତୁ ମଙ୍ଗଳଙ୍କ ସହିତ ରବିଙ୍କର ଯୋଗ ଦ୍ୱାଦଶ ସ୍ଥାନରେ ରହୁଛି। ପରିବାର ସହିତ କିଛି ଅଶାନ୍ତି ବୃଦ୍ଧି ସମୟ ସମୟ ହୋଇପାରେ। ଯେଉଁମାନଙ୍କର ମଙ୍ଗଳ ଦୋଷ ରହିଛି ସେମାନେ ଟିକେ ଅଧିକ ଯତ୍ନବାନ ହୋଇପାରନ୍ତି। ଅଧିକ ନିବେଶ ବ୍ୟବସାୟ ବାଣିଜ୍ୟରେ କରନ୍ତୁ ନାହିଁ। ହଠାତ୍ ଲୋଭବଶତଃ କିଛି ନିବେଶ କରିପାରନ୍ତି, ଲସେସ୍ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇବ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି ସେମାନଙ୍କ ପାଇଁ ଏ ସମୟ ଅନୁକୂଳ ରହିବ ନାହିଁ। ଆପଣ ନିଜ କାର୍ଯ୍ୟ ଉପରେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବା କଥା ସେସବୁ କାର୍ଯ୍ୟଗୁଡ଼ିକ କରିଦିଅନ୍ତୁ। ଦ୍ୱାଦଶ ସ୍ଥାନରେ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହୁଥିବାରୁ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ସେଥିରେ ଖର୍ଚ୍ଚ ବଢ଼ିପାରେ। କୋର୍ଟ କେସ୍ ଇତ୍ୟାଦି ଯଦି ଆପଣଙ୍କର ପୂର୍ବରୁ ଚାଲୁଥିଲା ସେଥିରେ ମଧ୍ୟ ଖର୍ଚ୍ଚ ବଢ଼ିବାର ସମ୍ଭାବନା ଏହା ବଢ଼ାଇବ। କୌଣସି ଜିନିଷପତ୍ର ହଜିଯାଇପାରେ, ଆପଣ ସେ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। କାହାକୁ ଧାର ଉଧାର ଏହି ସମୟରେ ଆପଣ ଅଧିକ ଦିଅନ୍ତୁ ନାହିଁ। ଯଦି କିଏ ଟଙ୍କା ଆପଣଙ୍କ ଠାରୁ ନେଇଛନ୍ତି ତାକୁ ପରିଶୋଧ କରିବା ପାଇଁ ଏହି ସମୟରେ ଅଧିକ ଚେଷ୍ଟା କରନ୍ତୁ। ନୂତନ କାର୍ଯ୍ୟଗୁଡ଼ିକ ହଠାତ୍ ଆରମ୍ଭ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା ଏକାଦଶ ସ୍ଥାନରେ ରବିଙ୍କର ଚଳନ ରହିବ। କର୍ମକ୍ଷେତ୍ରରେ ଅନେକ ଉନ୍ନତି ଆସିବା ସହିତ ଆର୍ଥିକ କ୍ଷେତ୍ରରେ
ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଚାକିରି ବାକିରି ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣ ସଫଳ ହୋଇପାରନ୍ତି। ନିଜର ପରିଶ୍ରମ ଅନୁଯାୟୀ ଆପଣଙ୍କୁ କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଆପଣ ଅର୍ଥ ଲଗାଣ କରି ସାମାନ୍ୟ କିଛି ଲାଭ ମଧ୍ୟ ପ୍ରାପ୍ତି କରିପାରନ୍ତି। ଶରୀର ଆପଣଙ୍କର ଆରୋଗ୍ୟ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ବ ମାସଠାରୁ କିଛି ଉନ୍ନତି ଲାଭ ହେବାର ଯୋଗ ରହିଛି। ଡାକ୍ତରଙ୍କର ପରାମର୍ଶ ମଧ୍ୟ ଆପଣ ଏହି ସମୟରେ କରିପାରନ୍ତି। ଆପଣ ବ୍ୟବସାୟ ବାଣିଜ୍ୟଠାରୁ ଆରମ୍ଭ କରି ଚାକିରି ବାକିରି କ୍ଷେତ୍ରରେ କିଛି ନୂତନ ସୁଯୋଗ ମଧ୍ୟ ଏ ମାସରେ ପ୍ରାପ୍ତି କରିବେ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଏ ମାସଟି କିଛିଟା ପରିବର୍ତ୍ତନ ଆପଣଙ୍କ ଜୀବନରେ ଆଣିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ସଫଳ ହୋଇପାରନ୍ତି। ଦର୍ଶବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ଫଳାଫଳ କିପରି ରହିବ। ଧନୁରାଶିର ଦଶମ ସ୍ଥାନରେ ରବିଙ୍କର ଚଳନ ରହିବ। ମାନ ସମ୍ମାନ ବୃଦ୍ଧି ପାଇବାର ଯୋଗ ରହିଛି। ପଦମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଇବ। ମେଡ଼ିକାଲ କ୍ଷେତ୍ରଠାରୁ ଆରମ୍ଭ କରି ପୁଲିସ, ମିଲିଟାରୀ ଇତ୍ୟାଦି କ୍ଷେତ୍ରରେ ଯେଉଁମାନେ ଚାକିରି ବାକିରି କରୁଛନ୍ତି, ଯାନ୍ତ୍ରିକ କର୍ମଗୁଡ଼ିକ କରୁଛନ୍ତି, ରାଜନୀତିର କର୍ମ କରୁଛନ୍ତି ଏବଂ ଯେଉଁମାନେ ଟେକ୍ନିକାଲ କର୍ମଗୁଡ଼ିକ କରୁଛନ୍ତି ସେମାନଙ୍କୁ ଏହି ସମୟରେ ପ୍ରାୟତଃ ଅଧିକ କିଛି ସୁଯୋଗ ମିଳିବାର ସମ୍ଭାବନା ରହିଛି। ଭାଗ୍ୟ କ୍ଷେତ୍ରରେ ଉନ୍ନତି ଲାଭ ହେବାର ଯୋଗ ରହିଛି। ସନ୍ତାନମାନଙ୍କ ଦ୍ୱାରା ଆପଣଙ୍କ ଜୀବନରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ଯାନ୍ତ୍ରିକ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ। ଉଚ୍ଚ ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ପ୍ରାପ୍ତି କରିବେ ଏବଂ କିଛି ନୂତନ କର୍ମଗୁଡ଼ିକ ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିପାରନ୍ତି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ପାରିବାରିକ ସମସ୍ୟା ଯାହା ସବୁ ରହିଥିଲା ସେଥିରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। କର୍ମମୟ ଜୀବନରେ ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ ଏବଂ ଦୂରସ୍ଥାନକୁ ଯାତ୍ରା କରି କୌଣସି ନୂତନ କର୍ମ ମଧ୍ୟ ଏହି ସମୟରେ ଆପଣ ଆରମ୍ଭ କରିପାରନ୍ତି। ଆର୍ଥିକ କ୍ଷେତ୍ର ପରିଶ୍ରମ ତୁଳନାରେ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ନବମ ସ୍ଥାନରେ ରବିଙ୍କର ଚଳନ ରହିବ ଏବଂ ମଙ୍ଗଳ ମଧ୍ୟ ନବମ ସ୍ଥାନରେ ରହୁଥିବାରୁ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅଧିକ ଚିନ୍ତା ବଢ଼ିବ। ତାଙ୍କ ଦେହ ପା କିଛି ଖରାପ ହୋଇପାରେ। ମୁଣ୍ଡଜନିତ ପୀଡ଼ାରେ ମଧ୍ୟ ସେ ପୀଡ଼ିତ ହୋଇପାରନ୍ତି। ହଠାତ୍ ରାଗି ଯାଇପାରନ୍ତି ବା ଚିଡ଼ିଚିଡ଼ା ସ୍ୱଭାବର ମଧ୍ୟ ସେ ହୋଇପାରନ୍ତି। ଆପଣଙ୍କର ଆଣ୍ଠୁ ଗୋଡ଼ରେ କିଛି ପୀଡ଼ା ମଧ୍ୟ ଆପଣ ଅନୁଭବ ସମୟ ସମୟ କରିପାରିବେ। ଏହି ସମୟରେ ଭାଗ୍ୟ କ୍ଷେତ୍ରରେ ଅଧିକ ପରିଶ୍ରମ ଲାଗି ରହିବ। ସଫଳତା ପାଇବା ପାଇଁ ଯେଉଁ ଅନୁସାରେ ପରିଶ୍ରମ ହେବ ସବୁ ସମୟରେ ଆପଣ ସେ ଦିଗରେ ସଫଳ ମଧ୍ୟ ହୋଇନପାରନ୍ତି। ଧୀରେ ସୁସ୍ଥେ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ ଏବଂ କୌଣସି ହଠାତ୍ ପରିବର୍ତ୍ତନ ଜୀବନରେ ଏହି ସମୟରେ କରନ୍ତୁ ନାହିଁ। ଆପଣଙ୍କର ଯେତିକି ସକ୍ଷମ ରହିଛି ସେହି ଅନୁସାରେ ଅର୍ଥ ନିବେଶ କରି ଆଗକୁ ବଢ଼ିବା ପାଇଁ ଆପଣ ଚେଷ୍ଟା କରିବା ଆବଶ୍ୟକ। ଆକସ୍ମିକ ଭାବେ ବଡ଼ ଧରଣର କିଛି ପରିବର୍ତ୍ତନ ଏହି ସମୟରେ ଘଟିବ ନାହିଁ। ଯାହା ଯେମିତି ଲାଇଫ୍ରେ ଚାଲୁଥିଲା ସେମିତି କିଛି ଚାଲିବାର ସମ୍ଭାବନା ରହିଛି। ପାଦ, ଗୋଡ଼, ଆଣ୍ଠୁ ଇତ୍ୟାଦିରେ ଆପଣ ସମୟ ସମୟ ପୀଡ଼ା ଅନୁଭବ କରିପାରନ୍ତି। ସେସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆର୍ଥିକ କ୍ଷେତ୍ର ପ୍ରାୟତଃ ସାମାନ୍ୟତମ ରହିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ଅଧିକ ମନୋନିବେଶ ରହିବାର ସମ୍ଭାବନା ରହିଛି। ଦର୍ଶବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଅଷ୍ଟମ ସ୍ଥାନରେ ରବିଙ୍କର ଚଳନ ରହିବ। ପୂର୍ବରୁ ମଙ୍ଗଳଙ୍କର ଚଳନ ମଧ୍ୟ ଅଷ୍ଟମ ସ୍ଥାନରେ ରହୁଥିବାରୁ ଏହି ଦୁଇଟି ଗ୍ରହ ଅଷ୍ଟମ ସ୍ଥାନରେ ରହିଲେ ଦାମ୍ପତ୍ୟ ଜୀବନରେ ପ୍ରତିକୂଳ ପ୍ରଭାବ ମଧ୍ୟ ବେଳେବେଳେ ପଡ଼ିଥାଏ। ଜୀବନସାଥୀଙ୍କୁ ନେଇ ଆପଣ ସମୟ ସମୟ ଦୁଃଖ ମଧ୍ୟ ଅନୁଭବ କରିପାରନ୍ତି। ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତାଙ୍କ ସହିତ କଳି ଝଗଡ଼ା, ବିବାଦ ଇତ୍ୟାଦି କରନ୍ତୁ ନାହିଁ। ତାଙ୍କ ମନକୁ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କ ସହିତ ରବିଙ୍କର ଯୋଗ ରହୁଥିବାରୁ କଳି ଝଗଡ଼ା କାହା ସହିତ ଉପୁଜିପାରେ। ବ୍ୟବସାୟ ବାଣିଜ୍ୟରେ ପାର୍ଟନରଙ୍କ ସହିତ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି ଏବଂ ଯାନବାହନ ପ୍ରତି ଆପଣ ଟିକିଏ ସତର୍କତା ଅବଲମ୍ବନ କରିବେ। ହଠାତ୍ କୌଣସି ବଡ଼ ଧରଣର ନିବେଶ କରନ୍ତୁ ନାହିଁ। ଯେତିକି ଆପଣଙ୍କର ଆର୍ଥିକ ସ୍ଥିତି ରହିଛି ସେହି ଅନୁସାରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ନୂଆ ବ୍ୟବସାୟ ଗୁଡ଼ିକ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା କିଛି ବଢ଼ିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଆପଣ ନିଜ ଦେହ ପାର ଯତ୍ନ ନେଇ ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ସପ୍ତମ ସ୍ଥାନରେ ରବିଙ୍କର ଚଳନ ରହିବ। ଏହି ସମୟରେ ପ୍ରାୟତଃ ଯେହେତୁ ମଙ୍ଗଳଙ୍କର ଚଳନ ମଧ୍ୟ ସପ୍ତମ ସ୍ଥାନରେ ରହୁଛି ଏହା ଦାମ୍ପତ୍ୟ ଜୀବନରେ ପ୍ରତିକୂଳ ପ୍ରଭାବ ମଧ୍ୟ ପକାଇପାରେ। ନୂତନ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ବଢ଼ିବ ଏବଂ ଜୀବନସାଥୀଙ୍କ ସହିତ ମତଭେଦ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ପାର୍ଟନରସିପ୍ରେ କଳହ ବିବାଦ ଉପୁଜିବାର ସମ୍ଭାବନା ରହିଛି ଏବଂ ପାର୍ଟନରସିପ୍ରେ ବ୍ରେକ୍ଅପ୍ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ରହୁଥିବାରୁ ଆପଣଙ୍କୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ସ୍ୱଳ୍ପ ଧରଣର ନିବେଶ କରି ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଗକୁ ବଢ଼ିବା ଆବଶ୍ୟକ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ତାଙ୍କ ସହିତ ଉତ୍ତମ ବ୍ୟବହାର ଏହି ସମୟରେ ପ୍ରଦର୍ଶନ କରିବା ଆବଶ୍ୟକ। ମଙ୍ଗଳ ଦୋଷ ରହିଥିବା ବ୍ୟକ୍ତିମାନେ ଅଧିକ ଏହି ସମୟରେ ଚିନ୍ତାରେ ମଧ୍ୟ ପଡ଼ିପାରନ୍ତି। ନିଜର ମାନ ସମ୍ମାନକୁ ବଢ଼ାଇବା ପାଇଁ ଆପଣଙ୍କର ଚେଷ୍ଟା ଅଧିକ ରହିବ। ଆର୍ଥିକ କ୍ଷେତ୍ର ପ୍ରାୟତଃ ନିଶ୍ଚିତ ରହିବ। ରୋଜଗାର ବଢ଼ାଇବା ପାଇଁ ଆପଣ
ପ୍ରତ୍ୟେକ ଦିଗରେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ଛାତ୍ରଛାତ୍ରୀମାନେ କଳା ଇତ୍ୟାଦି କ୍ଷେତ୍ରରେ ଅଧିକ ସଫଳ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା 12 ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।